ସେ ଆପଣଙ୍କ ପରିଚୟ? ମୁଁ ସନ୍ଧ୍ୟା, ଆମ ଘର ମୁଣ୍ଡ। କ'ଣ ପାଇଁ ଆଜି ଠାକୁର ଥାନାକୁ ଆସିଛ? କ'ଣ ସେ ପିଲା ନା କ'ଣ? ଘର କୋଉଠି ତାର? ଆଚ୍ଛା, କ'ଣ କ'ଣ ବିବାହର ପ୍ରତିଶ୍ରୁତି ଦେଇକି କ'ଣ ତମକୁ ଇଏ କରିଛି? ଆଚ୍ଛା, ଏବେ ସେ ବାହା ହେବା ପାଇଁ ମନା କରୁଛନ୍ତି? ଘରେ ଘରେ ଜଣେଇଥିଲ ତାଙ୍କ ବାପା ଘର ତାଙ୍କ ବାପାକୁ ଜଣେଇଥିଲ? 15 ବର୍ଷର ନାବାଳିକା ହେଲା 5 ମାସର ଗର୍ଭବତୀ। ପୁଣି ରାଜ୍ୟକୁ ଏକ ନିନ୍ଦାଜନକ ଖବର ପଦାକୁ ଆସିଛି। ମାଆକୁ ମାନ, ଗାଁକୁ ସମ୍ମାନର ନାରା ଏଠି ଫେଲ ମାରିଛି। ଅନୁଗୁଳର କୁମଣ୍ଡ ଗାଁର ଜଗବନ୍ଧୁ ଭୋଇଙ୍କ ଝିଅ ଆସି ଠାକୁରଗଡ଼ ଉପକଣ୍ଠରେ ମାଆଙ୍କ ସହ ରହି ମୂଲ ମଜୁରୀ କରି ଚଳୁଥିଲେ। ଖଇରା ସାହିର ଦୋଳ ଗୋବିନ୍ଦ ନାୟକଙ୍କ ପୁଅ ରଞ୍ଜନ ସେହି ନାବାଳିକାକୁ ବିବାହର ପ୍ରତିଶ୍ରୁତି ଦେଇ ରଖିଥିଲେ ଶାରୀରିକ ସମ୍ପର୍କ। ନାବାଳିକା 5 ମାସର ଅନ୍ତଃସତ୍ତ୍ୱା ହେବା ପରେ ନାବାଳିକା ଯୁବକକୁ ଜଣାଇବା ପରେ ସେସବୁକୁ ଯୁବକ ଏଡ଼ାଇ ଦେଇ ଫେରାର ହୋଇଯାଇଥିଲେ। ଏନେଇ ନାବାଳିକା ଜଣକ ଠାକୁରଗଡ଼ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏନେଇ ଠାକୁରଗଡ଼ ପୋଲିସ ମାମଲା ରୁଜୁ କରିବା ସଙ୍ଗେ ସଙ୍ଗେ ତଦନ୍ତ ମଧ୍ୟ ଜାରି ରଖିଛି। ତେବେ ଗରିବ ନିରୀହ ନାବାଳିକାକୁ କ'ଣ ଦେବ ନ୍ୟାୟ, ଦେଖିବାକୁ ବାକି ରହିଲା। କେବେ କେଉଁ ଦିନ ମିଳୁଛି ମାଆକୁ ସମ୍ମାନ? ଥାନା ବାବୁ ଜଣକ ଯୁବକକୁ କେବେ କରିବ ଗିରଫ? ଯୁବକକୁ ଘଣ୍ଟ ଘୋଡ଼ାଇ ରଖିବନି ତ? ବିଜେଡି ସରକାର ଶାସନ ପ୍ରଣାଳୀରେ ସୁଧାର କେବେ ଆସିବ? ଏଭଳି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି ବୁଦ୍ଧିଜୀବୀ ମହଲରେ। ଅନୁଗୁଳରୁ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।